नमस्कार ओडिशा प्राइम बुलेटिन को स्वागत करुछी। मु बापी खबर आरंभ करबा बड़ खबर। छत्तीसगढ़ दांतेवाड़े दूरदर्शन कैमरामैन को हत्या परे माओवादी माने स्पष्टीकरण देछंती। ए घटना रे दुख प्रकाश करिछि माओ संगठन एमए दरभा डिविजनल कमिटी मुखपात्र साइनाथ एक प्रेस इतिहार जारी करिछंती। एथरे कह जाइछि सांबादिक को जानिशुनी आक्रमण करना जाय नै, जवान माने टार्गेट थिले किंतु सेमानक सहित दूरदर्शन टीम थिबा जणा नथिला। सांबादिक आमर शत्रु नुहंती मित्र, माओ इलाकारे जवान और पुलिस सहित मीडिया कर्मी नजिबाकु परामर्श दिया जाइछि। सूचनाजोग्य गत 30 तारीख छत्तीसगढ़ दांतेवाड़ार नीलबाई जंगल में पुलिस और माओवादी मध्य गुड़ विनिमय बेले घटी घटना। खबर संग्रह करने को कैमरामैन अच्युतानंद को हत्या करते माओवादी अच्युतानंद थी। दूरदर्शन टीम नीलबाई अंचल में नुआक या पोलिंग स्टेशन को सुटिंग करने को जवा समय यह अघटन घटी। नक्सल आक्रमण में दुई जन जवान शहीद होते, तीन जन शहीद होते। माओवादी टार्गेट सुरक्षाकर्मी यह आखिआगे रखी से आम्ब्रुज करते कि माओवादी ए आम्ब्रुज भितर फसी जाते अच्युत और तांको टीम। माओवादी आक्रमण पर घटनास्थल में सर्च ऑपरेशन को जोरदार कर दिया। आज कटक जिला निश्चिंत कोइल ब्लॉक कटिकोटा जयपुर रोड अश्रेश्वर हाईस्कल सम्मुखें हाईस्कल छात्र छात्री टायर जाली दीर्घ 2 घंटे ऊर्ध समय धरी रास्ता अवरोध करते। विद्यालय एनएससी शिक्षक गौरांग चरण स्वाई को प्रमोशन रे अन्यत्र बदली कर बदली बातिल प्रतिवाद स्कूल समस्त छात्र छात्री एभली रास्ता अवरोध करते कारण ये उच्च विद्यालय बारंबार शिक्षकों बदली होता बेले एठाक शिक्षक आसुना छात्र छात्री मैंने अभियोग करते। एपटे निश्चिंत कोइल थाना अधिकारी सुब्रांश शेखर परिडा घटनास्थल में पहुंची छात्र छात्री मानक बुझासुझा करिवा परे रास्ता रोक प्रत्याहृत होता। यह बदली बाबद आम कटक जिला शिक्षा अधिकारी निरंजन बेहरा को जोगाजो करिवारु से यार समाधान 4-5 दिन रे करिवे बोली प्रतिश्रुति देछंती। आम एनसीसी पिलांकर सार गौरांग सर पढ़ाऊँ बट के आगे सार ही ना प्रथम रमण सर पढ़े एमती समस्त सार जो पढ़े आम करूँ कौन अन्य स्कूल को ट्रांसफर कहीं आम दबी गौरांग सर पुणे आम स्कूल को आसबे आम एनसीसी पिला करेंगे कौन सार किए आसबे आम स्कूल को मु प्रमोट करनी मु जते स्कूल को आसली तो पिला माने आरंभ कर देते किंतु मु जाई आम भाई को कहली आम जो चतुर्थ श्रेणी कर्मचारी भाई छोट छोट पिला टे देख जहाँ आम सान भाई विजय आसला मुझे जगह को ही जाए कि पिला मोटेट ही कर पिला मान भल पाइबा अच्छे कि मुझे कौन संश्लिष्ट ना मुझे आज चाहूँगी मोर रिलीव हाँ हेडमास्टर साने भी कथी आज रिलीव हो पड़ेजी मुझे आसला बेलू सिचुएसन मुझे विषय किसी कहीपर पिला मोटेट करनी पिला मो प्रति भल पाइबा अच्छी कितु यहाँ मुझे जानी से इलिगल कम कर किंतु कहला आसुना बर्तमान आसुना से पिला तो मोटिवेट मुझे करनी तथा पिला मना कर गार्डियन मान को किसी गार्डियन भी सी अच्छा जे पिला जगुच्च आईभिया अवस्था है मैंने मु पिला जहाँ कहे मु सरकार जहाँ कहे मुझे तो रिलीव हाँ पाई चाहूँगी आज्ञा मुझे तो आज हेडमास्टर मत जब पठाई देवी पलिजी अरे मोर आज लास्ट डेट हूँ रिलीव अर्डर र 5 दिन 27 तारीख में 29 तारीख में ये हबार आज लास्ट में पलिजी एपर्तंत प्रधान जेहेतु एनसीसी शिक्षक अच्छी तो ठिकार स्थानीय लोक मान अच्छी आम एनसीसी उठीज तेणु आउ कई आमर तो नहांती एनसीसी शिक्षक जो समस्त एज बाड कर तेणु ट्रेनिंग नापाई कई इच्छुक नहांती तेणु से लोक पिला ऑब्जेक्शन मुझे पिला भावुं प्राय से मुपरि केयारटेक शुणु मो गलापर केयारटेकर जड़े किए रही मेन कथा हूँ बयस प्रोब्लेम बयस प्रोब्लेम पर जदि कई न रे उठी जापे। ढेकाना तालबरकोट ग्रामर चाषी कैलाश नायक आत्महत्या घटनार अनुसंधान करने भारतीय जनता पार्टी किसान मोर्चार एक प्रतिनिधि आज घर को जाते मोर्चार राष्ट्रीय उपाध्यक्ष महेश्वर साहू को नेतृत्व में आसी प्रतिनिधि दल कैलाश जड़े भागचाषी हो विभिन्न सरकारी सुविधा सुजोगु वंचित होती कैलाश 5 एकर जमि भागचाष करते गत तितली वर्षे समस्त जमि पाने बुड़ी धान फसल नष्ट होता तेणु से मानसिक भारसाम हर निज खड़े आत्महत्या कर तेणु तुरंत परिवार को सदस्यों को 10 लाख टंका क्षतिपूरण देवा दाबी जनाई सहित तो भाग चाषी स्वार्थ सुरक्षा सरकार पदक्षेप निर्णय से दाबी कर जमी बाड़ी ना कि आर वर्ष जमी करें
ଆର ବର୍ଷ ସେମିତି ହେଲାନି, ଭଲ ହେଲାନି। ଆର ବର୍ଷର ରହିଲା ଋଣ, ଏ ବର୍ଷ ବି ଏ ବର୍ଷ 50,000 ଆଣିଥିଲୁ। କହିଲୁ ଧାନ ଅମଳ କଲେ, ଓ ଧାନ ଅମଳ କଲେ ତାଙ୍କମାନଙ୍କର ଯାହା ଯେମିତି ଦିଆଦେଇ କରିମୁ। ଏ ବର୍ଷ ବି ଥୋଡ଼ ହେଇଛି, ପାଣି ପଶିଗଲା। ସେଠୁ ଆଉ ଜଣଙ୍କଠୁ ଏଇ ଗାଁରୁ ବିକାଶ ପାଇବାଠୁ ତାଠୁ 15,000 ଆଣିଛୁ, ଏତିକି ପଇସା। ଥରେ ତାଙ୍କର ସରକାର ପ୍ରତି ଯେଉଁ ଆଶା ଭରସା ଥିଲା ଯେ ସରକାର ଆମର ବିପଦ ଆପଦରେ ଠିଆ ହେବେ, ଏମିତି କିଛି ଘଟୁନି। ଦୁର୍ଭାଗ୍ୟ ହେଉଛି ସେମାନେ ଖଟୁଛନ୍ତି, ସେମାନେ ଅନ୍ନଦାତା ବୋଲି ଆମେ ତାଙ୍କ ପାଇଁ କହୁଛେ। ଚାଷୀଙ୍କ ପାଇଁ ସରକାର କାନ୍ଦୁଛନ୍ତି ବୋଲି ବହୁତ ଜାଗାରେ ବାହାସ୍ଫୋଟ ମାରୁଛନ୍ତି। ବାସ୍ତବରେ ଇଏ ହେଉଛି ପ୍ରକୃତ ଚିତ୍ର। ଏ କୈଳାସ ନାୟକ ପରିବାର ଖବର ପାଇକିରି ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଆସିକି ତା ଘରେ ପହଞ୍ଚିଲୁ, ତା ମା ତା ଧର୍ମପତ୍ନୀ ତା ପୁଅ ସହିତ ଆଲୋଚନା କଲୁ, ତା ପୁଅ 22 ବର୍ଷର ପୁଅ, ସିଏ ମାନେ ବେକାର ଯୁବକ, ଏବଂ ତା ସ୍ତ୍ରୀ, ତାଙ୍କର ବର୍ତ୍ତମାନ କ'ଣ କରିବେ ତିତିଲି ବର୍ଷାରେ। ଏ ଯେଉଁ ପ୍ରବଳ ବର୍ଷା ହେଲା, ବନ୍ୟାରେ ପୁରା ମାନେ ବର୍ଷାରେ 5 ଫୁଟର ପାଣି ପୁରା ଫସଲ ନଷ୍ଟ ହୋଇଯାଇଛି। ଢେଙ୍କାନାଳ ସଦର ରେଞ୍ଜ ମୈଦରପୁର ଗ୍ରାମ ନିକଟ ଜଙ୍ଗଲରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଥିଲା ଦନ୍ତା ହାତୀ। ଗତକାଲି ବିଳମ୍ବିତ ରାତିରେ କୂଅ ମଧ୍ୟରେ ପଡ଼ିଥିବାର ଜଣାପଡ଼ିଥିଲା। ବହୁ ବିଳମ୍ବ ପରେ ବନ କର୍ମଚାରୀ ପହଞ୍ଚି ହାତୀଟିକୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଜିଲ୍ଲାର ନିକଟରେ 7ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଗଜରାଜ ସୁରକ୍ଷିତ ନଥିବା ଏବଂ ବନ ବିଭାଗ ହାତୀମାନଙ୍କର ଗତିବିଧି ଉପରେ ନଜର ନ ରଖିବା କାର୍ଯ୍ୟଦକ୍ଷତା ଉପରେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତ କିଛିଦିନ ହେବ ଏହି ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ଯୋଗୁଁ ଧାନ ଫସଲ ନଷ୍ଟ କରୁଥିବାରୁ ଲୋକମାନେ ବନ ବିଭାଗକୁ ଜଣାଉଥିଲେ, ମଧ୍ୟ ବନ ବିଭାଗ ଖାମଖିଆଲି ନୀତି ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ହାତୀ ସୁରକ୍ଷିତ ନୁହନ୍ତି, କାହିଁକିନା ଆମେ ତ ବିଗତ ଦିନରେ ଦେଖିଛୁ, କିଛି ଦିନ ତଳେ ଦେଖୁଛୁ, ଆମର ଇଲେକ୍ଟ୍ରିକାଲ ସେଗିଂ ଲାଇନ୍ରେ 7ଟି ହାତୀଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ଘଟଣା ହେଉଛି ଟ୍ରେନ୍ ଲାଇନ୍ ବି ତାଙ୍କ ପାଇଁ ବିପଦ ଅଛି। ତୃତୀୟ ହେଉଛି ଆଜିର ଯେଉଁ ଘଟଣା, ଯେଉଁଥିପାଇଁ କି ଆମେ ଆଜି ଏଇଠି ଅଛନ୍ତି। ତ ବାରମ୍ବାର ଏଇ ଯେଉଁ 3-4 ଜିନିଷ ରହିଛି, ଏଗୁଡ଼ିକ ବାରମ୍ବାର ଜଣାଇଲା ପରେ ବି ଆକ୍ସନ୍ ହେଉନି। ତ ବିଗତ ଦିନରେ ଏଇ ଜାଗାଟା ସର୍ଭେ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଗୋଟେ ସର୍ଭେ ଇଏ କଲୁ, ଡିଜାଇନ୍ କଲୁ ଯେ କୂଅର ଚାରିପାଖକୁ ଆବଦ୍ଧ କରାଯିବ, ଯାହାଫଳରେ ହାତୀମାନେ ପଡ଼ିବେ ନାହିଁ। ତ ଆଜିର ପ୍ରଶ୍ନ ହେଉଛି ଯେ ଏଇ ଜାଗାକୁ ଯଦି ହାତୀ ପଡ଼ିଲା ତାହେଲେ କାହିଁକି ସେଇଟା କରାଗଲା ନାହିଁ, ଏକ। ଦ୍ୱିତୀୟତଃ ହେଉଛି ଆଜି ଯେଉଁଭଳି ଭାବରେ ଏଠି ଲୋକ ଇତସ୍ତତ ଭାବରେ ନିଜର ଜୀବନ ଜୀବିବାକୁ ବଞ୍ଚାଇବା ପାଇଁ, ନିଜର ଧାନ ଜମିକୁ ବଞ୍ଚାଇବା ପାଇଁ ଆଜି ଯେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି, ଏଇଠି ଆମର ଗୋଟିଏ ପ୍ରଶ୍ନ ହେଉଛି ଯେ ଲୋକଙ୍କୁ, ଜନସାଧାରଣମାନଙ୍କୁ ହାତୀ ଯଦି ଖାଉଛି ତାହେଲେ କାହିଁକି ତାଙ୍କର କ୍ଷତିପୂରଣ ଦିଆଯାଉ ନାହିଁ। ଏ ବର୍ଷ ହାତୀ ଉପଦ୍ରବରେ ମରୁଡ଼ିର ଅଧିକ ସମସ୍ୟା ବଳି ପଡ଼ିଛି, ଆଉ ବିଭାଗକୁ ଜଣାଇବା ଭିତରେ ଡିପାର୍ଟମେଣ୍ଟ, ବନ ବିଭାଗ ଡିପାର୍ଟମେଣ୍ଟ ସେ ତା'ର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଗତକାଲି ଯାଇକି ଡିଏଫ୍ଓଙ୍କୁ ଦେଖା କରିଥିଲୁ। ଡିଏଫ୍ଓ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ହାତୀ ଘୋଡ଼ିବୁ, ଅମଳ କରିବୁ, ସମୟ କରିବୁ, ହାତୀ ଦେବୁ, ଘୋଡ଼ା ଦେବୁ, କିଛି ନାହିଁ। ଦେଖିଲା ବେଳକୁ ପ୍ରଜାମାନେ ସବୁ ଏକତ୍ରିତ ହୋଇ ହାତୀ ତଡ଼ୁଛନ୍ତି, ଘରଦ୍ୱାର ଭାଙ୍ଗିବା ଉପରେ। ହାତୀ ଆସିକି କାଲି ରାତିରୁ ଗୋଟେ କୂଅରେ ଭିତରେ ପଡ଼ିସାରିଲେଣି। ବର୍ତ୍ତମାନ ସମସ୍ତ ଚାଷୀ ଏ ଏରିଆରେ ଛାଡ଼ି ରହିବେ କି ବଞ୍ଚିବେ କି ମରିବେ ଏ ସମସ୍ୟା ଭିତରେ ଗତି କରୁଛନ୍ତି, ବିଭାଗ ସରକାର କେହି କିଛି ଶୁଣୁନାହାନ୍ତି। ନାଇଁ, ଏ ଯେଉଁ 60-65 ହାତୀ ପୁରା ଆମର ଏଇ ଏରିଆରେ ବୁଲୁଛନ୍ତି, ଏଇ ଯେଉଁ ଓପନ୍ ୱେଲ୍ ଅଛି, ଖୋଲା କୂଅଟା ଅଛି, ସେଗୁଡ଼ାକର ଆମେ ଏବେ ବନ୍ଦ କରିବା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅଲରେଡ଼ି 120 ଆମେ ବନ୍ଦ କରିସାରିଲୁଣି। 350 ପାଖାପାଖି ଆମର ଅଛି ଏଠି ଖୋଲା କୂଅ, ଆମ ଡିଭିଜନ୍ ସାରା ତା ଭିତରୁ 120 ହୋଇସାରିଲେଣି। ଆ ଭିତରେ ଆହୁରି କିଛି ମଧ୍ୟ ପ୍ରୋଗ୍ରେସ୍ କରିଯାଇଛୁ, ତେଣୁ ଏଇଟାକୁ ଆମେ ଚାହୁଁଛୁ ଶୀଘ୍ର କେମିତି ଯେଉଁ ଖୋଲା କୂଅଟା ବନ୍ଦ କରିଦେଲେ, ଯେଉଁ ଖୋଲା କୂଅରେ ପଡ଼ିଯାଉଛନ୍ତି ହାତୀ ସେଇଟା ବନ୍ଦ ହେଇଯିବ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଜିଲ୍ଲା ରାଜ୍ୟ ଓ ରାଜ୍ୟ ବାହାରୁ ମାଙ୍କ ଦର୍ଶନ ପାଇଁ ଦର୍ଶକମାନେ ଧାଇଁ ଆସିଥାନ୍ତି। ପୂଜାର ମାହୋଲ ଜୋର ଥିବା ବେଳେ ଏକ ପାଗଳା କୁକୁର ଲୋକମାନଙ୍କର ବୈରୀ ସାଜିଥିଲା। କାଞ୍ଚନ ବଜାର, ଲକ୍ଷ୍ମୀ ବଜାର, ବାଜି ଚୌକଠାରେ ପ୍ରାୟ 15 ଛୋଟ ଶିଶୁ, ଛାତ୍ର, ମହିଳା ଓ ପୁରୁଷମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବା ଘଟଣାରେ ଭୟଭୀତ ହୋଇଯାଇଛନ୍ତି ପୂଜା ଦେଖିବାକୁ ଆସିଥିବା ଦର୍ଶକମାନେ। ଲକ୍ଷ୍ମୀ ଯାତ୍ରାର ପୁରା ସମ୍ପୂରା ଖଚାଖଚ ଗହଳି ଭିତରେ ବାବାଜୀ ପାତ୍ର ବୁକ୍ ଷ୍ଟୋର୍ ସାମ୍ନାରେ ଗୋଟେ ପାଗଳ କୁକୁର ଠିଆ ହେଇଛି, ଏବଂ ସେ ଗହଳି ଭିତରେ ହଠାତ୍ କରି ମୋ ଗୋଡ଼କୁ ସେ କାମୁଡ଼ିଲା। ଗୋଡ଼ କାମୁଡ଼ିଲା ଏତେ ଜୋରରେ କାମୁଡ଼ିଲା ଯେ ସେ ତା'ର ପାଟିର ଜାବ ବି ଛାଡ଼ିଲା ନାହିଁ। ମୁଁ ତଳେ ପଡ଼ିଗଲି, ତଳେ ପଡ଼ିକିରି ମୁଁ ଚେଷ୍ଟା କଲି ନିଜକୁ ମୁକ୍ତି କରିବା ପାଇଁ, କିନ୍ତୁ ସାଇଡ଼୍ରେ ବହୁତ ଲୋକ ଥିଲେ, ସେ ବି କେହି କାହା ପାଖରେ ନଥିଲା, ବାଡ଼ି ଫାଡ଼ି ନଥିଲା, ତେଣୁ ତାକୁ କାମୁଡ଼ିଲା, ପୁଣି ପାଦକୁ ପୁଣି ଧରିଲା ପାଦକୁ ଏବଂ ଛାଡ଼ିଲା ପରେ ଛିନ୍ଭିନ୍ କରି ପୁରା କହିଲା, ମୋତେ ଷ୍ଟିଚ୍ ହେଲା, ବ୍ଲିଡ଼ିଂ ପ୍ରବଳ ହେଲା, ଏବଂ ଭାଗ୍ୟବଶତଃ ସେ ଛାଡ଼ିଦେଲାଠୁ ମୁଁ ବଞ୍ଚିଗଲି, ମୋତେ ହେଲେ ମୁଁ ମରିଯିବି ବୋଧେ। ଏବଂ ଅତ୍ୟନ୍ତ ଆବଶ୍ୟକ ମେଡ଼ିସିନ ସେଇଟା ବର୍ତ୍ତମାନ ମିଳୁନାହିଁ ବୋଲି ଆମେ ଖବର ପାଉଛୁ। ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ବିଭାଗ ତରଫରୁ ମଧ୍ୟ କୌଣସି ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିନାହିଁ। ଆମେ ଫ୍ୟାମିଲି ସହିତ ଆସିଥିଲୁ, ପୂଜା ଦେଖୁଥିଲୁ, ଗୋଟେ କଳା କୁକୁର ମଝିରେ ଆସିକିନି ଏମିତି 10-15 କାମୁଡ଼ିଦେଲା, ମୋତେ କି କାମୁଡ଼ିଛି। ଆଉ ମେଡ଼ିକାଲ ଆସିବା ପାଇଁ କି ପୂଜା ତରଫରୁ କିଛି ସୁବିଧା ନାହିଁ, ଆମେ ନିଜେ ପର୍ସନାଲ ବାଇକ୍ କରିକିନି ଆସିଲୁ।
ଆମର ବର୍ତ୍ତମାନ ଏଇ ଘଣ୍ଟାଏ ଭିତରେ ପାଖାପାଖି 14-15 ଜଣ ରୋଗୀ ଆସିଛନ୍ତି କୁକୁର କାମୁଡ଼ା ପାଇଁ। ଆସିଲା ପରେ ଆମର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଆମେ ଯାହା କରିବା କଥା ସବୁ କରିଛୁ ଏବଂ ତାଙ୍କର ଫର୍ଦର କୁକୁର କାମୁଡ଼ା ଇଞ୍ଜେକ୍ସନ୍ ସକାଳ 8-12 ଭିତରେ ଦିଆଯିବ ତାଙ୍କୁ ଆମେ ଆଡ଼ଭାଇସ୍ କରିଛୁ। ବାଲିଗୁଡ଼ା କନୁଆ ଗାଁ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ହିଟଲର ଶାସନ। ଗତକାଲି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର କିଛି ଛାତ୍ର କ୍ଲାସ୍ରେ ପାର୍ଟି କରୁଥିବାର ଦେଖି ସହକାରୀ ଶିକ୍ଷୟିତ୍ରୀ ଝୁଲି ସାହୁ ଏକ ବାଉଁଶ ବାଡ଼ିରେ ଅତି ନିର୍ଦ୍ଦୟ ଭାବରେ ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ ପିଟି ପିଟି ଲହୁଲୁହାଣ କରିଦେଇଥିଲେ ଏବଂ ଏହି ବିଷୟରେ ଘରେ କାହାକୁ ନ କହିବା ପାଇଁ ପିଲାମାନଙ୍କୁ ଧମକ ମଧ୍ୟ ଦେଇଥିଲେ। ତେବେ କୌଣସି ସୂତ୍ରରୁ ଏହି ବିଷୟ ପ୍ରଘଟ ହୋଇଥିଲା। 5 ଜଣ ପିଲା ଗୁରୁତର ହୋଇ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ ଅଭିଭାବକମାନେ। କିଛି ପିଲାଙ୍କର ହାତ ପିଠି ପିଚା ପେଟ ପାଖ ରକ୍ତାକ୍ତ ଲୋଡ଼ା ବସିବା ସହିତ ଆଉ କେତେଜଣଙ୍କ ମୁଣ୍ଡରେ ମଧ୍ୟ ମାଡ଼ ବସିଥିବା ଜଣାପଡ଼ିଛି। ଏହାକୁ ଦେଖି ଅଭିଭାବକ ସ୍କୁଲ ପ୍ରେସିଡେଣ୍ଟ ସହକାରୀ ଶିକ୍ଷୟିତ୍ରୀ ଜୁଲି ସାହୁ ପ୍ରଧାନ ଶିକ୍ଷକଙ୍କ ନାମରେ ଶିକ୍ଷା ଅଧିକାରୀ ଓ ବିଡିଓଙ୍କୁ ଲିଖିତ ଆକାରରେ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏହାପରେ ଛାତ୍ରମାନେ ସ୍କୁଲକୁ ଯିବାକୁ ଭୟରେ ମନା କରୁଥିବା ଜଣାପଡ଼ିଛି। ଏହି ବିଷୟରେ ଏବିଓଙ୍କୁ ପଚାରିବାରୁ ସେ ସମସ୍ତ ବିଷୟ ବୁଝିଥିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସରକାର ବାରମ୍ବାର ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଧମକଚମକ ବା ଦଣ୍ଡବିଧାନ ନ କରିବାକୁ ଚେତାଇଥିଲେ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟୁଥିବା ପରିତାପର ବିଷୟ ଅଟେ। ତେଣୁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୁରୁଣା ନୂଆଗାଁର ଗ୍ରାମବାସୀମାନେ ଅଭିଭାବକ ସରକାର ଏବଂ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। କେତେ ଜଣ ପିଲା ତମ କ୍ଲାସ ସବୁ ବାଡ଼ିଛନ୍ତି? ସମସ୍ତଙ୍କୁ ବାଡ଼େଇଲେ? ସେଇଭଳିଆ କିଛି ମାନେ ମୋ ପାଖକୁ ପିଲାମାନେ ଆସି କହିନାହାନ୍ତି କି କାଲି ମଧ୍ୟ ଗାର୍ଡିଆନ କେହି ମଧ୍ୟ ଆସି କହିନାହାନ୍ତି। ପୁରୁଣା ସାହି ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଘଟଣା ଘଟିଥିଲା ଲିଖିତ ଭାବରେ ଦେଇଥିଲେ କିନ୍ତୁ ସେଟା ତଦନ୍ତ ହେଇପାରି ନାହିଁ। ମୁଁ ଯାଇଥିଲି ବୁଝାବୁଝି କରିକି ଆସିଛି, ନେକ୍ସଟ ୱିକ୍ ସେଟା ତଦନ୍ତ ପରେ ମୁଁ ଯାହା ହେଲେ କହିବି। କଣ ଘଟଣା ଘଟିଥିଲା ଆପଣ? ନାଇଁ, ସେ ଗାର୍ଡିଆନ ମାନେ କମ୍ପ୍ଲେନ ଦେଇଥିଲେ ପିଲାମାନଙ୍କୁ ପିଟିଯିବ। ଜିଲ୍ଲାସ୍ତରୀୟ ବିଶ୍ୱ ଦୃଷ୍ଟି ଦିବସ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ରଙ୍ଗମାଟିଆଠାରେ ରାଷ୍ଟ୍ରୀୟ ଏକତା ଦିବସ ଓ ବଳିଦାନ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ରଙ୍ଗମାଟିଆ ମିଳିତ ସହଯୋଗରେ ବିଶ୍ୱ ଦୃଷ୍ଟି ଦିବସ ପାଳିତ ହୋଇଯାଇଛି। ଚିକିତ୍ସାଳୟର ମୁଖ୍ୟ ଡକ୍ଟର ଆଦିତ୍ୟ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଙ୍ଗନବାଡ଼ି କର୍ମୀ ଆଖପାଖ ଅଞ୍ଚଳର ଆଶାକର୍ମୀ ରଙ୍ଗମାଟିଆ ସହିତ ବାରିପଦା ଚିକିତ୍ସାଳୟର କର୍ମଚାରୀମାନେ ଏହି ଅବସରରେ ଏକତ୍ରିତ ହୋଇ ଶତାଧିକ ଗ୍ରାମବାସୀଙ୍କ ସହ ପ୍ରଥମେ ଏକ ସଚେତନତା ରାଲିରେ ଯାଇ ଆଖପାଖ ଗ୍ରାମର ଲୋକମାନଙ୍କୁ ଚକ୍ଷୁ ଚିକିତ୍ସା ଯତ୍ନ ଏବଂ ଲୋକଙ୍କ ପାଇଁ ରହିଥିବା ସୁବିଧା ସୁଯୋଗ ବାବଦରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ ସମୟ ଏବେ ବ୍ରେକ୍ର।